ମୁଁ ଆସିକି ଶୋଇଥିଲି ତା ମା ମୋ ଝିଅକୁ ଛାଡ଼ି ଦେଇକି ଯାଇଛି ଯେଉଁ ନାଟ କରୁଛି ସେ। କଣ ପାଗଳ କହିଲୁ ଅ ଡାକିଲୁ। ଆଉ ଇଏ କୁ ତୁ ୱାନ୍ ଟୁ ଡାକିଲୁ। 1 2 3 4 5 6 7 8 9 10 11 ଆଉ ସେଠି କିଏ ଘଣ୍ଟାରେ କିଏ? ଜୟ ଗଣେଶ କହିଦେଲୁ। ଜୟ ଗଣେଶ ହଁ। ଜୟ ଗଣେଶ କହିଦେଲୁ। ଜୟ ଗଣେଶ। ହାତ ଟିକେ ହାତ ଟିକେ ହାତ ଟିକେ। ଜୟ ଜଗା। ଆଉ ଜୟ ଜଗନ୍ନାଥ କହିଲୁ। ଜୟ ଜଗନ୍ନାଥ କହିଲୁ।